ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ପରେ ଏବେ ଗାଁ ମୁହାଁ ହୋଇଛନ୍ତି ନେତା ଏବଂ ପ୍ରାର୍ଥୀ। ତେବେ ତିନି ରାଜନୈତିକ ଦଳ ଏବେ ବଳ କଷାକଷି ହେଉଥିଲା ବେଳେ ଏଠି ସାଧାରଣ ଲୋକଙ୍କର କେତେ ବିକାଶ ହୋଇଛି, କେତେ ଏଠାରେ ସରକାରଙ୍କ ବିକାଶ ପହଞ୍ଚିଛି, ତାହାକୁ ଆକଳନ କରିବା ପାଇଁ ଆମେ ଏବେ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତରେ। ସେ ଗୋପାଳପୁର ପଞ୍ଚାୟତର ପାଟପୁର ଗ୍ରାମର ଇଏ ହେଉଛି ହରିଜନ ସାହି। ଆପଣ ଚିତ୍ର ଦେଖିପାରୁଥିବେ, ଏଠି ବର୍ତ୍ତମାନ ପୋଷ୍ଟର ବ୍ୟାନର ଛାଉଣି ହୋଇସାରିଛି, ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ଯଦି ଆମେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖିବା, ତେବେ ଏଇ ହେଉଛି ହରିଜନ ସାହିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏଠି କେଉଁଠି ନା ଆବାସ ଯୋଜନାରେ ଘର ଦେଖିବାକୁ ପାଇବେ, ନା ଏଠି ବିଶୁଦ୍ଧ ପାଣି ଦେଖିବାକୁ ପାଇବେ। ସରକାର ଗୋଟେ ପଟେ ଯେତେବେଳେ କହୁଛନ୍ତି ଆମେ ବସୁଧା ଯୋଜନା ମାଧ୍ୟମରେ ଘରେ ଘରେ ଟ୍ୟାପ୍ ଲଗାଇବୁ, ଏଠି କିନ୍ତୁ ବାସ୍ତବ ଚିତ୍ର ହେଉଛି ଏପର୍ଯ୍ୟନ୍ତ ବିଶୁଦ୍ଧ ପାଣି ଘର ପାଖରେ ପହଞ୍ଚି ପାରିନି। ତେବେ ପୁଣି ପଞ୍ଚାୟତ ନିର୍ବାଚନ ଆସିଛି, ଏବେ ପ୍ରାର୍ଥୀମାନେ ପୁଣି ଆସିକି ଗାଁରେ ପହଞ୍ଚିଛନ୍ତି। ତେବେ ଦେଖିପାରୁଥିବେ ଏ ଚିତ୍ର, ଏ ଗାଁର ଯେଉଁ କିଛି ଯୁବକ ଅଛନ୍ତି, ଯୁବତୀ ଅଛନ୍ତି ଏବଂ ଗାଁର କିଛି ମୁରବୀ ମଧ୍ୟ ଅଛନ୍ତି। ତେଣୁ ଆମେ ଏ ଗାଁରେ ପହଞ୍ଚିଲୁ, ଏଠି କିନ୍ତୁ ଯାହା ଆମ ପାଖରେ ଅଭିଯୋଗ ପହଞ୍ଚିଲା ଏପର୍ଯ୍ୟନ୍ତ ସରକାରଙ୍କର ପ୍ରତ୍ୟେକ ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଛନ୍ତି। କାହିଁକି ନା ପ୍ରତିଶ୍ରୁତି ଯେଉଁ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ ବା ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ, ଏଠି ଭୋଟ ନେବା ପରେ ପୁଣି ଆଉ ଗାଁକୁ କେବେ ଦେଖା ହେବାକୁ ଆସନ୍ତି ନାହିଁ। ଲୋକଙ୍କର ଦୁଃଖ ସେଇ ଦୁଃଖରେ ରହିଯାଏ, ନା ମିଳେ ଆବାସ ଯୋଜନା, ନା ମିଳେ ବିଶୁଦ୍ଧ ପାଣି ଟୋପେ। ତେବେ ପୁଣି ନିର୍ବାଚନ ଆସିଛି, ପୁଣି ପ୍ରାର୍ଥୀମାନେ ଏ ଗାଁକୁ ଗାଁ ମୁହାଁ ହୋଇଛନ୍ତି, ଏବେ ପୁଣି ଲୋକମାନଙ୍କର ମତ କ'ଣ ରହିଛି ତାହାକୁ ବୁଝିବା ପାଇଁ ଆମେ ବର୍ତ୍ତମାନ ସେ ଗାଁରେ ଅଛୁ ଆଲୋଚନା କରିବା। ଆମ ସହିତ କିଛି ପ୍ରାର୍ଥୀ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଏଠି ସମିତି ସଭ୍ୟ କଥା କୁହନ୍ତୁ ବା ଯେଉଁ ନୂତନ କରି ଏବେ ସରପଞ୍ଚରେ ଛିଡ଼ା ହୋଇଛନ୍ତି, ପ୍ରାର୍ଥୀ ହୋଇଛନ୍ତି ଏ ଗାଁର ଝିଅ ପାପାଲି ଭୋଇ, ଯିଏକି ପାଠ ପଢ଼ୁଛନ୍ତି, କମ୍ ବୟସର ଝିଅ ଯୁବତୀ ଯିଏ ପୁଣି ମୁଣ୍ଡ ଟେକିଛନ୍ତି ଗାଁର କିଛି ଭଲ କାମ କରି ଦିନରେ ଯେଉଁ ସରପଞ୍ଚ ଠକିଛନ୍ତି, ସରକାରୀ ଯୋଜନା ପହଞ୍ଚି ପାରୁନାହିଁ ତାହାକୁ ପହଞ୍ଚିବା ପାଇଁ ଗୋଟେ ପ୍ରକାର ସଂକଳ୍ପ ନେଇଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରିବି, କ'ଣ କହିବେ? ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଛୋଟ, କିନ୍ତୁ ଆମ ଗାଁରେ କୌଣସି ସୁବିଧା ନାହିଁ, କୌଣସି କିଛି ହେଇପାରୁନି ବୋଲି ସେଥିପାଇଁ ମୁଁ ଚାହୁଁଛି ଯେ ଯଦି ମୁଁ ଜିତିଲି, ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ହୋଇକି ଜିତିପାରିଲି, ସବୁ ସୁବିଧା କରିପାରିବି। କୌଣସି ଯଦି କିଛି କାମ ହେଇପାରୁନି, ସମସ୍ତେ ଭୋଟ ଆସୁଛନ୍ତି, ଭୋଟ ପାଇଁ ସମସ୍ତେ ଭୋଟ ନେଉଛନ୍ତି, ଜିତି ଯାଉଛନ୍ତି, ଘରେ ଆମର ଦୁଃଖ କିଏ ବୁଝିବ, କିଏ ଆମ ଗାଁ ଲୋକମାନଙ୍କ କଥା ବୁଝିବ? ଆଉ ବୁଝିବା ପାଇଁ କେହି ନାହାନ୍ତି, କୌଣସିଥିରେ ନାହିଁ, ନା ପାଣି ଅଛି, ନା ରାସ୍ତାଘାଟ କାମ ହେଉଛି, ନା ଲାଟ୍ରିନ୍ ଅଛି, କୌଣସି କାମ ହେଇପାରୁନି, କି ଘର ବି ଟୋଟାଲି ହେଇନି। ସେଥିପାଇଁ ମୁଁ ଚାହୁଁଛି ଯେ ମୁଁ ରାଜନୀତି ବିଷୟରେ କିଛି ଜାଣିନି, ବହୁତ ଛୋଟ, କିନ୍ତୁ ମୁଁ ଯଦି ଜିତିବି ମୋ ଗାଁ ପାଇଁ ମୁଁ କାମ କରିବି। ସେଥିପାଇଁ ମୁଁ ଆଜି ଓହ୍ଲେଇଛି ଯେ ସରପଞ୍ଚ ପ୍ରାର୍ଥୀ ହୋଇକି ଜିତିଲେ ମୋ ଗାଁ ପାଇଁ ମୁଁ କିଛି କରିବି। କ'ଣ ଭାବୁଛନ୍ତି ବର୍ତ୍ତମାନ, ଆ ପୂର୍ବରୁ ଯେଉଁ ସରପଞ୍ଚମାନେ ଠିଆ ହୋଇଥିଲେ ସେମାନେ ଜିତିଥିଲେ, ଗାଁରେ ଅନେକ ସମସ୍ୟା ଥିଲା, ସମସ୍ୟା ଦୂର ହୋଇନି, ସେପଟେ ନବୀନ ବାବୁଙ୍କ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କର ଯୋଜନା କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀଙ୍କ ଯୋଜନା କଥା କୁହନ୍ତୁ, ଏଠି ଆପଣ କହୁଛନ୍ତି ଯେ ପହଞ୍ଚି ପାରିନି, ଏବେ କ'ଣ ଆପଣଙ୍କ ମୂଳ ଲକ୍ଷ୍ୟ ରହିବ ଯାହା ଆଗକୁ ଲୋକମାନଙ୍କୁ ଆପଣ ସେବା ଦେବେ? ଯାହା ସବୁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଯାହା ସବୁ ଆସିବ ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କ ପାଖେ ଯାଇ ପହଞ୍ଚିବି, ପ୍ରକୃତ ହିତାଧି ପାଖରେ ନେଇକି ସେସବୁ ପହଞ୍ଚ କରିବି। ଯେମିତି ସେମାନେ ହଇରାଣ କରୁଛନ୍ତି ଲୋକମାନଙ୍କୁ, ଇନ୍ଦିରାସ ଘର ହଉ କି ସେ ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ବି ଆବାସ ଗୃହ ହଉ, ଯାହା ବି ସେମାନେ ଦେଇନାହାନ୍ତି ସମସ୍ତଙ୍କୁ ସହାୟତା କରିବି। ସେଥିପାଇଁ ଆଜି ଗୋଟେ ସିଗୁଲି କାଷ୍ଟ ପାଇଁ ଗୋଟେ ସୁଯୋଗ ଆସିଛି, ଯେ ସିଗୁଲି କାଷ୍ଟ ପାଇଁ ଗୋଟେ ସୁଯୋଗ ଆସିଛି ଯାହା କରିବା ପାଇଁ, ସବୁବେଳେ ସେମାନେ ତ ଧନୀମାନେ ନା, ସବୁ କରିଚାଲନ୍ତି, ଯାହା ଟଙ୍କା ପଇସା ରାଜନୀତିରେ ପଶିକି ସେ ରାଜନୀତିରେ ପଶିକି ସବୁ ନିଅନ୍ତି କି ଯାହା କରନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ଦେଶ ପାଇଁ କିଛି କରିବା ପାଇଁ କି ମୋ ଗ୍ରାମ ପଞ୍ଚାୟତ ପାଇଁ କିଛି କରିବା ପାଇଁ। ମା କ'ଣ କହିବେ, ଭୋଟ ପରେ ଭୋଟ ଆସୁଛି, ଆପଣ ମଧ୍ୟ ଭୋଟ ଦେଉଛନ୍ତି, ପଞ୍ଚାୟତ ଭୋଟ ପୁଣି ହେଇଛି, 5 ବର୍ଷ ବିତି ଯାଇଛି, ପୁଣି ନୂଆ ସରପଞ୍ଚ ପ୍ରାର୍ଥୀ ଆପଣ ଚୟନ କରିବେ, ସମିତି ସଭ୍ୟ ଚୟନ କରିବେ, କେମିତି ଦେଖୁଛନ୍ତି କାହାକୁ ଭୋଟ କେମିତି ଦେଖୁଛନ୍ତି? କାହିଁ ଆମର ତ କାହିଁ କ'ଣ କିଏ କ'ଣ କରୁଛନ୍ତି ଆମ ପାଇଁ ତ କାହିଁ, ଯେଉଁ ଭାତିଆ ନାହିଁ, ଇନ୍ଦିରାବାସ ନାହିଁ, ଏଇଠି ଘରେ ଘରେ ପାଇପ ବି ସେ ତ ନାହିଁ, ହେଇଛି ଇଏ ପାଇଖାନା ବି କରିକିରି ଗଲା, ଟଙ୍କା ବି ନାହିଁ, ଆଉ କ'ଣ କାହିଁ ଆଜ୍ଞା ଦେଖିନି। ତେବେ କ'ଣ କହିବେ ଆଜ୍ଞା, ଏବେ ଯେଉଁ ପୁଣି ପଞ୍ଚାୟତ ଇଲେକ୍ସନ୍ ଅଛି, କାହାକୁ ଭୋଟ ଦେବେ, କ'ଣ ମତ ରଖିଛନ୍ତି? ଆଉ ଭୋଟ ଦେବୁ ତ ବାପା ଟିକେ, ଆଉ ବିଜେପି କାହାକୁ ଚାହୁଁଛନ୍ତି ଭୋଟ? ଆମେ ଆମର ପ୍ରଧାନମନ୍ତ୍ରୀ ଚାହୁଁଛୁ, ଆଉ କ'ଣ କରିବୁ ଆଜ୍ଞା। ତ ଶୁଣୁଥିଲେ ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପ୍ରାର୍ଥୀ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯାହା ଗାଁର ବିକାଶ ହୋଇନି ତାହାକୁ ପୁଣି
ପୁଣି ଆଗକୁ ନେବା ପାଇଁ ଗୋଟେ ପ୍ରକାର ସଂକଳ୍ପ ନେଇଛନ୍ତି। ନୂତନ କରି ପୁଣି ଯଦି ଜିତନ୍ତି ତେବେ ଗାଁର ନିଶ୍ଚିତ ଭାବରେ ଉନ୍ନତି କରିବା ପାଇଁ ସହଯୋଗର ହାତ ବଢ଼େଇବେ। ତ ଆମ ସହିତ ସମିତି ସଭ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା କ'ଣ କହିବେ? ପୁଣି ଭୋଟ୍ ଆସିଛି, ଆପଣ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କ ପଞ୍ଚାୟତରୁ, ପୂର୍ବରୁ ମଧ୍ୟ ବହୁତ ସରପଞ୍ଚ ସମିତି ସଭ୍ୟ ଯାଇଛନ୍ତି। ଆପଣଙ୍କ ଗାଁର ଯେଉଁ ବିକାଶ କଥା ହେଇନି ବୋଲି ମାଆମାନେ ଅଭିଯୋଗ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି? ନମସ୍କାର ଆଜ୍ଞା, ମୁଁ ଗୋପାଳପୁର ପଞ୍ଚାୟତରୁ BLC ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଆପଣମାନେ ଯେଉଁଠି ଠିଆ ହୋଇଛନ୍ତି ଆପଣମାନେ ଦେଖିପାରୁଥିବେ ଏ ସାହିର ଅବସ୍ଥା, ରାସ୍ତାଘାଟ ଏବଂ ପାନୀୟ ଜଳ, ଆବାସ ଯୋଜନା ଏମାନେ ବଞ୍ଚିତ ଅଛନ୍ତି। ଏବଂ ବିଗତ ଅପାରକ ସରକାର 22 ବର୍ଷ ଭରି ଶାସନ କରିଛି ସତ, କିନ୍ତୁ ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ହୋଇଛନ୍ତି ବୋଲି ଆଜି ସଜାଗ ଅଛନ୍ତି। ବିପୁଳ ସଂଖ୍ୟାରେ ସେମାନେ ଆମକୁ ଭୋଟ୍ ଦେବେ, ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ସେମାନେ ଆମକୁ ଜିତେଇବେ, ଛତା ଚିହ୍ନରେ ଭୋଟ୍ ଦେବେ ବିପୁଳ ସଂଖ୍ୟାରେ ଜିତେଇବେ। ସେମାନଙ୍କର ମୌଳିକ ସମସ୍ୟା ଆମେ ନିଶ୍ଚିନ୍ତ ଭାବରେ ଦୂର କରିବୁ, ତାଙ୍କ ବହୁମୂଲ୍ୟ ଭୋଟ୍ର ଆମେ ଜବାବ ଦେବୁ, ଏଥିରେ ଦ୍ୱମତ ହେବାର କିଛି ନାହିଁ। ତ ନିଶ୍ଚିତ ଭାବରେ ଯାହା ଭାଇ କହୁଥିଲେ, ବିଗତ ଦିନରେ ଯେଉଁମାନେ ଏଠି ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ଭାବରେ ଜିତା ସମ୍ମାନ ଅଛି, ଗାଁର ଆବଶ୍ୟକତା ତାହା ପୂରଣ କରିନଥିଲେ। ପୁଣି ଆମ ଆମ ସହିତ କିଛି ମାଆ ଅଛନ୍ତି, ଦେଖୁଥିବେ ଯେଉଁ ମାଆମାନେ ପଛପଟେ ଠିଆ ହୋଇଛନ୍ତି, ଗାଁର କ'ଣ କ'ଣ ସମସ୍ୟା ଅଛି ଆଉ କିଛି ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଆପଣ ଗାଁର ସମସ୍ୟା? ପଞ୍ଚାୟତ ଭୋଟ୍ ପୁଣି ଆଇଲେ? ଆଜ୍ଞା, ଗାଁ ତ କିଛି କାରଣ କିଛି କରେଇ ଦେଉନାହାନ୍ତି, ଯାହା ସବୁ ଆଣୁଛନ୍ତି ସବୁ ମାରିକି ଖାଇଦେଉଛନ୍ତି। ସରପଞ୍ଚ ହେବାର ତାଙ୍କର ତ ମୂଲ୍ୟ ନାହିଁ କିଛି, ଯଦି ଆମକୁ କରିକି ଦେବେ ହେଉଛି ପାପାଲି, ସେ କରିକି ଦେଲେ ହିଁ ଆମେ ତାଙ୍କୁ ଭୋଟ୍ ହିଁ ଦେଉଛୁ। ଗାଁର ସମସ୍ୟାରେ ନଳକୂଅ କେତେବେଳେ ଭାଙ୍ଗି ଯାଉଛି, କହି କହି ତାଙ୍କୁ କେବେ ବି ଶୁଣିନାହାନ୍ତି, 2-3-4 ଥର ଯାଇ କହିଲେ ଯଦି ଶୁଣୁଛନ୍ତି, ପୁଣି ଥରେ ବି ସେଇଆ ହେଉଛି। ପାଣି ଅଭାବ, ଘରଦ୍ୱାର କରିବା ପାଇଁ ବି ଅଭାବ, କିଛି ଇନ୍ଦିରାବାସ କିଛି ବି ଦେଉନାହାନ୍ତି, ଆଉ ଲାଟିନ୍ ଫାଟିନ୍ କରିବା ପାଇଁ ବି କରିଦେଇଗଲେ ହେଲେ ତା ବାବଦରେ କିଛି ତ ଦେଲେନି। ଗାଁର ଆଉ କିଛି ସମସ୍ୟା ଆଲୋଚନା କରିବା। ଆଜ୍ଞା ଭାଇ କ'ଣ କହିବେ? ଆଜ୍ଞା ଆପଣ ଗୋପାଳପୁର ପଞ୍ଚାୟତରେ କିନ୍ତୁ ଖାତା କଲମରେ ଆପଣଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ପାଇଖାନା ଆସିଛି, ବିଭିନ୍ନ ଯୋଜନା ଆସିଛି, କିନ୍ତୁ ଯାହା ଆମ ସହିତ ଝିଅ ଆଲୋଚନା କରୁଥିଲେ, ମା ଆଲୋଚନା କରୁଥିଲେ, ପହଞ୍ଚି ଆପଣ କେମିତି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ, ଆମ ଗୋପାଳପୁର ପଞ୍ଚାୟତ ଏକ ଦୁର୍ନୀତିର ଘଣ୍ଟାଘର। ସ୍ୱାଧୀନତାର 75 ବର୍ଷ ପୁରା ହେଇସାରିଲା ପରେ ବି ଆମ ପଞ୍ଚାୟତର କୌଣସି ମୌଳିକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି, ଉନ୍ନତିମୂଳକ କାର୍ଯ୍ୟ। ଗୋପାଳପୁରରେ ଏଠି ଧନୀ ହେଉଛି ଗରିବ, ଗରିବ ହେଉଛି ଧନୀ। ଏଠି ତେଲି ମୁଣ୍ଡରେ ତେଲ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇନି। ରୋଡ଼ ଦେଖନ୍ତୁ, ଘାଟ ଦେଖନ୍ତୁ, ପାଇଖାନା ଦେଖନ୍ତୁ, କିମ୍ବା ଇନ୍ଦିରାବାସ ଯୋଜନା ଦେଖନ୍ତୁ, ଏଠି ଧନୀ ପାଉଛି ଇନ୍ଦିରାବାସ। ଗୋପାଳପୁର ପଞ୍ଚାୟତ ଆଜିକି ମାନେ ବର୍ଷ ବର୍ଷ ଧରି ଦେଖିଯାଉଛୁ ଆମେ, ଆମ ପୂର୍ବତନ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୋତେ ଭୋଟ୍ ଦିଅ, ମୁଁ ଆପଣଙ୍କ ପାନୀୟ ଜଳ ସମସ୍ୟା ଦୂର କରିବି। ଆଜି ପର୍ଯ୍ୟନ୍ତ 5 ବର୍ଷ ପୁରା ହୋଇଗଲା ପରେ ବି ଆଜି ସମସ୍ୟା ଦୂର ହୋଇପାରୁନାହିଁ, ନା ରୋଡ଼ ଘାଟ ଠିକ୍ ସେ ହୋଇପାରିଛି, ନା ଲୋକଙ୍କ ସୁବିଧା ହୋଇପାରିଛି। ଏଠି ମୌଳିକ ସୁବିଧା କହିବାକୁ ଗଲେ ଲୋକଙ୍କ ପାଖରେ ଆମ ଗୋଟିଏ ଭୋଟ୍ ହେଉଛି ପରିବର୍ତ୍ତନର ସ୍ୱର। ଏଥରକ ନିଶ୍ଚିନ୍ତ ଆମେ ଏଭଳିଆ ପ୍ରାର୍ଥୀ ଦେବୁ ଯିଏ ଆମ ପାଇଁ କାମ କରିବ, ଆମ ପଞ୍ଚାୟତ ପାଇଁ ସେବା କରିବ, ସେଇଭଳିଆ ପ୍ରାର୍ଥୀକି ଆମେ ଭୋଟ୍ ଦେବୁ। ଆମର ଦରକାର ନିହାତି ପରିବର୍ତ୍ତନ, ସେ ପରିବର୍ତ୍ତନ ପାଇଁ ଆମେ ଏମିତି ପ୍ରାର୍ଥୀ ଦେବୁ ଯିଏ ଆମ ଗାଁ ପାଇଁ ବିକାଶ କରିବ, ବିକାଶର ଭାଗିଦାର ହେବ, ଲୋକଙ୍କ ପାଇଁ ପହଞ୍ଚିପାରୁଛୁ। ତ ଶୁଣିଥିଲେ ଆମ ସହିତ ମାଆ ଆଲୋଚନା କରୁଥିଲେ, ଯୁବକ ମଧ୍ୟ ଆଲୋଚନା କରୁଥିଲେ, ଏବଂ ଏଠି ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ମଧ୍ୟ ଆଲୋଚନା କରୁଥିଲେ। ଯାହା ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ, ଯେଉଁମାନେ ସମିତି ସଭ୍ୟ ଥିଲେ, ଯେଉଁଭଳି ଭାବରେ ଲୋକଙ୍କୁ ଠକିଛନ୍ତି, ତାଙ୍କ ଯୋଜନାକୁ ହେରଫେର କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚେ ନାହାନ୍ତି, ଏଥର ପରିବର୍ତ୍ତନ କରିବେ, ଯାହାଫଳରେ ଲୋକମାନେ ବୁଝିସାରିଛନ୍ତି ଗାଁର ଝିଅକୁ ଭୋଟ୍ ଦେବେ। କଟକ ଜିଲ୍ଲା ବାଙ୍କୀ ଗୋପାଳପୁର ପଞ୍ଚାୟତରୁ କାନ୍ତରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।